ଆମର ମୂଳ ଲକ୍ଷ୍ୟ ହେଲା ଅନୁଷ୍ଠାନର ଶୃଙ୍ଖଳା ଯେଉଁଠି ପୂଜ୍ୟ ଶ୍ରୀ କୁମାର ଭାଇ ଚାହିଁଛନ୍ତି ଶୋଭନୀୟ ଶିକ୍ଷାଶ୍ରମ ଶୋଭନୀୟ ଶିକ୍ଷାଶ୍ରମ ଦ୍ୱାରା ପିଲାମାନଙ୍କର ମନଜୀବନ ଗଠନ କରିବା ହିଁ ଗୋଟିଏ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ଆର ତେଣୁ ପିଲାମାନେ ତାଙ୍କଠାରୁ କ'ଣ ଶିଖିବେ ସେମାନେ ଯଦି ସବୁବେଳେ କଳିତ କଳା ଭିତରେ ରହିଲେ ଏବଂ ତାହା ଭିତରେ ଅନ୍ୟଟିଏ କାର୍ଯ୍ୟ କଲେ ଯାହାଫଳରେ ପିଲାମାନଙ୍କ ଭିତରେ କିମ୍ବା କୌଣସି ପାରିବା ଯେଉଁ ଲୋକାଲ ଲୋକଙ୍କ ଭିତରେ ସବୁ खराब प्रभाव पड़ला तेणु आमे चाहिँ तपाईँ दुईजनको खालि जनक न दुईजना बहिष्कार कि तेणु आम जाइ ए सबै गृहले त पकेछु ए शोभन शिक्षाश्रम केन्द्रापडार हौ चाहिँ आम ब्रान्च गए ब्रान्च तेणु सही जो प्रणति लेका रखा रखाइला दुई हजार छ मसहे जो कथा से बर्तमान किन ତାଙ୍କର ଯେଉଁ ଗୋଟିଏ ଝିଅ ଗୋଟେ ସ୍ତ୍ରୀ ଲୋକ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଲୋକ ଯାହାକୁ ଆମେ ଆସି ରହିଥିଲା ଦୁଇ ହଜାର ଉଣେଇଶ ମସିହାରେ ତାକୁ ବହିଷ୍କାର କରାଯାଇଥିଲା ଏବଂ ଲିଖିତ ଭାବରେ ପୁଣି ସେ ଆସି ତାଙ୍କ ସାର ମିଳିମିଶି ଗୋଟାଏ ଘରେ ଚାରି ଘଣ୍ଟା ପାଞ୍ଚ ଘଣ୍ଟା କବାଟ ଦେଇ ରହିଲେ ଯାହାପରେ ଲୋକଙ୍କ ସେଇ ଗୁରୁମା ପିଲାଙ୍କ ଭିତରେ ଗୋଟିଏ କହିଲା ପରେ ସେ ପାଟିକୁ ବେଶୀ ଅଶ୍ଳୀଳ ଭାଷାରେ ସେ ଗାଳି ଦେଲା ଯେଉଁଟା ପିଲାଙ୍କ ପରି ଖରାପ ପ୍ରଭାବ ପକାଇଲା ସେ ମଧ୍ୟ ଆମକୁ ଜଣାଇଲେ ତେଣୁ ସେଇ ଯେଉଁ ଅଶ୍ଳୀଳ कथाटासे भा कले भिडियो कले भिडियोटा पाखु पठाइथ्यु व्वाट्सप्रे देखि तार निजको सफाइदिएकोप निजे निजको बञ्चैप विभिन्न भी प्रकार आलस्य नै विभिन्न प्रकार मिथ्या अभिजो जहाँ त कमसी सत्यता त्यति बिना